ପ୍ରତି ୱାର୍ଡ ମେମ୍ବର ଆପଣଙ୍କର ସରପଞ୍ଚ ଆଉ ଲୋକାଲ ଯେଉଁମାନେ ଆପଣଙ୍କର ମିଟିଂରେ ରହିବା କଥା ପ୍ରେଜେଣ୍ଟ ରହିବା କଥା ଆପଣ ମାନଙ୍କର ମୋବାଇଲରେ ଗୋଟେ ଆପ୍ଟା ଡାଉନଲୋଡ ହବ ସେଟା ହେଉଛି ଆପଣଙ୍କର ସନ୍ଦେଶ ଆପ୍ ଆପଣଙ୍କର ନିଜର ଯଦି ଆଣ୍ଡ୍ରଏଡ୍ ମୋବାଇଲ ଅଛି ତ ଠିକ୍ ଅଛି ଆପଣମାନେ ସେ ନମ୍ବରଟା ଦେବେ ଅଦରୱାଇଜ୍ ଆପଣଙ୍କର ରିଲେଟିଭ୍ ପୁଅ ହୁଅନ୍ତୁ କି ଆପଣଙ୍କର ଯିଏ ବି ରିଲେଟିଭ୍ ପାଖରେ ଆଣ୍ଡ୍ରଏଡ୍ ସେଟ୍ଟା ଅଛି ତାଙ୍କର ଆପ୍ଟା ଦେଲେ ଏଥରକ କ'ଣ ହବ ନା ଯେଉଁ ପଞ୍ଚାୟତ ମିଟିଂଟା ହବ ସେଟା ଅଟୋମେଟିକାଲି ପଞ୍ଚାୟତରୁ ଜେନେରେଟ୍ ହେଇଯିବ ମିନ୍ସ ଅଟୋମେଟିକ ଆପଣଙ୍କର ପ୍ରତି ମାସରେ ପରେ ଆପଣଙ୍କର ମିଟିଂ ସେଡ୍ୟୁଲ୍ଟା ଜେନେରେଟ୍ ହବ ଆଉ ଏ ଯେଉଁ ଆପଣଙ୍କର ସ୍କିମ୍ ଫଣ୍ଡ କଥା କହୁଛନ୍ତି ଯେଉଁ ଆପଣଙ୍କର ସିଏମ୍ସି କେତେ ଅଛି ଏସ୍ଏମ୍ସି କେତେ ଅଛି ସେଥିରୁ ପ୍ରିଭିୟସ୍ ମାସରେ କାଣ କାଣ କାମ ହେଲା ଆଉ କେତେ ଖର୍ଚ୍ଚ ହେଲା ଆଉ କେତେ ପଇସା ବାକି ଅଛି ତାର ଏଜେଣ୍ଡା ୱାଇଜ୍ ଆପଣଙ୍କ ପାଖକୁ ସେ ମେସେଜ୍ରେ ଅଲରେଡି ମିଟିଂ ସେଡ୍ୟୁଲ୍ ସହିତ ଯିବା ମିନ୍ସ ଜାନୁଆରୀ ମାସରେ ଖର୍ଚ୍ଚ କ'ଣ ହେଇଛି ତାର ଡିଟେଲ୍ ସହିତ ଫେବୃଆରୀ ମାସରେ କେବେ ତାର ମିଟିଂ ହବା ତାର ଡିଟେଲ୍ସ ଆପଣଙ୍କର ସେ ସନ୍ଦେଶ ଆପ୍ରେ ଯିବ ପୁଣି ଆପଣମାନେ ସେ ମିଟିଂ ଆଟେଣ୍ଡ କଲେ ବୋଲି ସେଥିରେ ଗୋଟେ ଆଟେଣ୍ଡାନ୍ସ ସ୍ଥିତ ରହିବ ତ ଆଉ କିଏ ଲୁକେଇ ପାରନ୍ତିନି ଆପଣଙ୍କ ପାଖରେ ସେ ଡାଟାଟା ପହଞ୍ଚିଲାନି କି ଆପଣ ଜାଣିପାରିଲେନି କି ଆପଣଙ୍କର ଭାଗିଦାରୀ ସେଥିରୁ ବଞ୍ଚିତ ରହିବେ ଆଉ ହେଇନି ପାରେ ଯେଉଁ ସିଷ୍ଟମଟା ବର୍ତ୍ତମାନ ହେଉଛି।